ଆମେ ମଧୁସାଧୁ ଦି ଭାଇ। କିଏ ଭାଇ? ଆସ ଆସ ଭାଇ, ଆମେ ବୁଲି ମଟନ ମଲ୍ଲି ବୁଲି। ମଧୁସାଧୁ ଦି ଭାଇ। ଆଜି ସୁରବାବୁଙ୍କର ପଖାଳ ଦିବସରେ ଆମେ କାଲିଠୁ ଆୟୋଜନ କରୁଛୁ, 18 ପ୍ରକାର ଆଇଟମ୍ କରୁଛୁ। କାଲି ସନ୍ଧ୍ୟା 6ଟାରେ ଆରମ୍ଭ ହେଲାଣି। ଆମ ଦି ଭାଇ ମଧୁସାଧୁ, ଆମ ସହିତ 12 ଜଣ ଅଛନ୍ତି। କାଲିଠୁ ଆରମ୍ଭ କରୁଛୁ ଖାଇବା, ଏପର୍ଯ୍ୟନ୍ତ ଚାଲିଛି। ଗୋଟେ ଦହି ପଖାଳ, ଗୋଟେ ସାଦା ଚାଇଁ ପଖାଳ ହେଇଛି, ତା ସହିତ ବଡ଼ି ଚୁରା, ଆମ୍ବ ଚଟଣି, ବାଇଗଣ ଚଟଣି, କଲରା ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ଛତୁ ଭଜା, ଶାଗ ଭଜା, ଖଅଙ୍ଗା ଶୁଖୁଆର ଭଜା ହେଇଛି, ଚୁନା ମାଛ ଭଜା, ମାଛ ଚିଙ୍ଗୁଡ଼ି ଭଜା, ଏମିତି 18 ପ୍ରକାର ଆଇଟମ୍ କରାହେଇଛି। ଲୋକ ଖାଇ ଚାଲିଛି, ଚାଲିଛି ଖାଇବା। 25 ବର୍ଷ ହେଲା ଆମେ ବାବୁଙ୍କ ପାଖେ ରାନ୍ଧି ଚାଲିଛୁ। ଛୋଟଠୁ ବଡ଼, 20,000, 30,000, 10,000 ଫେଭରାଇଟ୍ ଆଜ୍ଞା, ନିଶ୍ଚିତ। ମଲ୍ଲିଫୁଲା ଦହି ପଖାଳ ହେଇଛି, ଖଙ୍ଗା ଶୁଖୁଆ ବେସର ହେଇଛି, ଆଉ ଗୋଟେ ହେଇଛି ଏ ବର୍ଷ ଗୋଟେ ଯୋଉ ଲିମ୍ବ କଡ଼ ଭଜା ହେଇଛି। ବହୁତ ଭଲ ପାଆନ୍ତି ମା, ଏଇଟା କରାହେଇଛି ଆଜି। ସେଟା କହିଲେ ମା, କହିଲେ ସାଧୁ ଆଉ ଏଇଟା ସମସ୍ତେ ଭାଜିକି ଦବ, ଖାଇବେ ସମସ୍ତେ। ସେ ନିଜେ ବି ସବୁ କଡ଼କୁ ଯୋଗାଡ଼ କରିକି କରିଛନ୍ତି। ନିଶ୍ଚିତ ନାଇଁ, ଆରମ୍ଭ କରିଦେଇଛି, ଖାଲି ଅଳ୍ପ ଖାଇକି ଆରମ୍ଭ କରିକି ତାଙ୍କ ସାଙ୍ଗମାନଙ୍କୁ ନେଇକି ଚଳେଇ ଦେଇଛି, ଚାଲିଛନ୍ତି ବାବୁ। ବାବୁ ଗୋଟେ ଛୋଟ କାମ କଲୁ ଥରେ, 500 ଲୋକ ଆରମ୍ଭ ହେଇଥିଲା ଖାଇବା, ସେଇଠୁ ଏତେ ଆମକୁ ଭଲ ପାଇ ଯାଇଛନ୍ତି, ସେଇ ଦିନଠୁ ଆମେ ବାବୁଙ୍କ ସହିତ ରହିଛୁ। ସୁରଭାଇଙ୍କର ଆଜି ଖାଦ୍ୟ ଯୋଉ ବହୁତ ଫେମସ୍ ଏ ପଖାଳ। ସେ ସକାଳୁ ବାହାରିଲେ ପଖାଳ, ମାଛ ଭଜା, ଏ ଶାଗ ଭଜା, ବଡ଼ି ଚୁରା ଆଙ୍କର ଭାରି ଫେଭରାଇଟ୍ ଜିନିଷ। ସେ ଗରମ ଖାଇବାକୁ ବେଶୀ ଭଲ ପାଆନ୍ତି ପଖାଳ। ଓଡ଼ିଆ କୁଇଣ୍ଟାଲ ଚାଉଳ ବନିଆ ହେଇଥିଲା ଦହି ପଖାଳ, ଏବେ 30 କିଲୋ ଚାଉଳ ପଡ଼ିଛି। ଫିରି ଆରମ୍ଭ ହେଲାଣି, ସେଟା ସରିଲାଣି, ଏଟା ଚାଲିଛି। ଏକେ ଲୋକ, ହଜାର ହଜାର ଲୋକ ଗଲେ ଆଜ୍ଞା, ବହୁତ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଲାଗି ରହିଛି। ନା, ସେ ନିଜେ ସୁରଭାଇ କୁହନ୍ତି, ସେ ନିଜେ କୁହନ୍ତି। ପ୍ରତ୍ୟେକ ଆଇଟମ ସେ ନିଜେ ବସିକି ଆମକୁ ଡାକିକି ଗୋଟେ ମିଟିଂ କରି କ'ଣ କ'ଣ କରିବା, କେମିତି କ'ଣ କଲେ ଭଲ ହବ, ଏଇ ଆଇଟମ କରିବା। ତାଙ୍କ ମନରୁ ସେ ନିଜେ ହିଁ ଯାଇକି ପରିବା କିଣନ୍ତି। ଆମେ କେହି ପରିବା ଆଣିଲେ ତାଙ୍କ ମନ ପସନ୍ଦ ହବନି। ଆମ ଆସିକି ଯେତେବେଳେ ଦେଖିବେ ଆମେ ରୋଷେଇ କରୁଛୁ, ତାଙ୍କ ଆଖିକି ପରିବା ଦେଖାଯାଏନି। ଆରେ ଇଏ କ'ଣ ଏତିକି ପରିବା ମୋ ଭୋଜିରେ, ଏରା କ'ଣ ହବ? ଏ ଚାଲ ମାରିବା, ଆସ, ଲୋକଙ୍କୁ ନେଇକି ଫେର ଆଣିକି କରିଦେବେ। ତେଣୁ ଏମିତି ହେଇକି ତାଙ୍କ ସହ ଚାଲିଛି। ସେ ନିଜେ ଆଣନ୍ତି, ନିଜେ ଏଠି ବସ, ଆମ ପାଖରେ ବସନ୍ତି। ସେ ଗାଳି ଆମ ପାଇଁ ଅମୃତ ଆଜ୍ଞା। ତାଙ୍କ ଗାଳି କେତେବେଳେ ଗାଳି ନୁହଁ, ତାଙ୍କ ଗାଳି ଏତେ ଅମୃତ ଲାଗେ ଆମକୁ। ଆଜି ଆମେ ବିଶ୍ୱାସ କରେନି, କାଲି 6ଟା ବେଳୁ ଏପର୍ଯ୍ୟନ୍ତ ଆମେ ଗାଧେଇନୁ, ଖାଇନୁ, କିଛି ନାହିଁ, ତଥାପି ମନ ଏତେ ଖୁସି ପଖାଳ ପାଇଁ କୁହନ୍ତୁନି। ଆଉ ସିଏ ତ ଖାଲି ଆମକୁ ଆସିକି ହାତ ମାରିଦେଲା ମଧ୍ୟରେ ଗଲା, ଆଉ କ'ଣ। କାଲିଠୁ 6ଟା ବେଳୁ, କାଲି ସନ୍ଧ୍ୟା 6ଟାରୁ। ନଗିଖିଆ ଭିତରୁ ଫେଭରେଟ୍ ସୁରଭାଇଙ୍କର କ'ଣ? ମାଛ ଭଜା, ଆଳୁ ଭର୍ତ୍ତା, ତାଙ୍କରି ଆଇଟମ ତ ସବୁ ଯାକ କରାହେଇଛି। ଆଉ ଟୋଟାଲ ଶାଗ ଭଜା ହେଇନଥିଲା, 20 ମିନିଟ୍ ଲାଗିବ। ବାବୁ କହିଲେ ଶାଗ ଭଜା ହେଇନି, ଖାଇବା ଲଗେଇବାନି, ଶାଗ ଭଜା ସରିବ ଖାଇବା ଲାଗିବ। ଶାଗ ଭଜା ସରିଲା, ଖାଇବା ଲାଗିଲା। ତାଙ୍କର ଶାଗ ଭଜା, ଶାଗ ବହୁତ ପ୍ରିୟ, ଶାଗ ଭଜା, ବାଇଗଣ ଭଜା, ଏଇ ଯୋଉ ଭଜା ଉପରେ ଛତୁ ଭଜା, ବଡ଼ି ଚୁରା, ଏଇସବୁ ବେଶୀ, ମାଛ ଭଜା, ସବୁ ଆଇଟମ, ମାନେ ପଖାଳର ଯୋଉ ଆଇଟମ ତାକୁ ବହୁତ ଭଲ ପସନ୍ଦ। କେବେ ପଚାରନ୍ତିନି କି ଆମକୁ ଊଣା କରନ୍ତିନି, ଆମ ମନ ଖୁସିରେ ଦେଇ ଦିଅନ୍ତି, ଓଲଟୁ ଅଧିକ ଦିଅନ୍ତି, କେବେ ମନ ଊଣା କରନ୍ତିନି ଆମର। ମଧୁ ବଡ଼, ସାଧୁ ସାନ। ବଡ଼ ଆଜ୍ଞା, ମୋ ସାନ ଭାଇ ସାଧୁ। ନାଇଁ ନାଇଁ ଆଜ୍ଞା, ଆମେ ଆମର ଆଜି ଯାଏଁ ଗୋଟିଏ ଥାଳି ଆଜ୍ଞା। ଆମ ଗୋଟିଏ ଥାଳିରେ ଖାଉ, ଗୋଟିଏ ଟେବୁଲ, ଗୋଟିଏ ସାଙ୍ଗ ଭଳିଆ। ଆମ ତାଙ୍କଠୁ ଆମକୁ କଣ ମିଳୁଛି? ଆମେ ଦି ଜଣ ଠିକ ଥିଲେ ସବୁ ଠିକ ଅଛି, ଆମେ ଠିକ ଅଛି, ସବୁ ଠିକ ଅଛି। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ।